ଦେଖନ୍ତୁ, ମଟନଟି ହବ ମାଟି ହାଣ୍ଡିରେ। ମୁଁ ମାଟି ହାଣ୍ଡିଟା କିଣିକି, ଆମେ ଯାଇଥିଲୁ ଜେଜେମାଙ୍କର ମୋର ଆଣିବାକୁ, ନେଇକି ଆସୁଛୁ ମାଟି ହାଣ୍ଡି। ତେଣୁ ଆଜି ମଟନଟି ହବ ମାଟି ହାଣ୍ଡିରେ। ଜେଜେମା ବର୍ତ୍ତମାନ ଆମର ମଟନରେ କଣ କଲେ କି ଟିକେ ହଳଦୀ ଗୁଣ୍ଡ, କଞ୍ଚା ସୋରିଷ ତେଲ, ଲୁଣ ତିନିଟା ଯାକ ପକେଇକିରି ଗୋଳେଇ ଦବ। ଆଉ ଏତିକି ପଡେ, ସୋରିଷ ତେଲ, ହଳଦୀ ଆଉ ଲୁଣ ଏତିକି ପଡିକିରି ଆମର ମଟନଟି ଗୋଳା ହେଇଯିବ। ବେଳେ ବେଳେ ଦହି ବି। ଦେଖନ୍ତୁ, ବର୍ତ୍ତମାନ ଜେଜେମା ତାଙ୍କର ପିଆଜ କାଟିବା ଆରମ୍ଭ କରିଦେଲେ। ହଁ, ଆରେ ହେ, କଣ ଜେଜେମା କଣ କହିବ? ମଣିଷ ମାଧୁରୀ ଖାଇବ, ଏତିକି କଷ୍ଟ କରିବ। ହେଇଗଲା ପରେ ମଟନ ରେଡି। ଆଉ ବା ବା, ପାଣି ହେଇଗଲା, ଖାଲି ହେଇଗଲା ପରେ ମଟନ ରେଡି। ଦେଇଦେଲି, ଏବେ ଫୁଟିବ ଟିକେ, ଛାଡ଼ିଦେବା, ଘୋଡ଼େଇଦେବା ଟିକେ ନା। ବାহ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ତ, ମାଟି ହାଣ୍ଡିରେ ମଟନଟି କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ତ ଆଜ୍ଞା? ବହୁତ ପରିଶ୍ରମ କରି, ଓହ, ବହୁତ ପରିଶ୍ରମ କରିକିରି ମୁଁ ନିଜେ ମାଟି ହାଣ୍ଡିରେ ମଟନ ଆଣିକି ରୋଷେଇ କରିଛି। ମୁଁ ନିଜେ ନିଜେ କରିଛି। ହଁ, ଆଉ କଣ? ଦେଖିଲେ ଲୋକ ଜାଣିବେନି କିଏ କରିଛି। ଜାଣିବେ, ମୁଁ କରିଛି। ବର୍ତ୍ତମାନ ଯୋଉ ମଟନଟି ହେଇଛି, ମୁଁ ଖାଇକିରି ଆପଣମାନଙ୍କୁ କହିବି କେମିତି ହେଇଛି। ଝୋଳଟା ତାତିଛି। ଠିକଠାକ ଠିକଠାକ। କଣ, ଲୁଣ ପରଫେକ୍ଟ। ଏମିତି ହେଲା ମୁହଁଟା କଲ, ମୁଁ ଭାବିଲି ବୋଧେ ଭଲ ହେଇନି। ଲୁଣ ପରଫେକ୍ଟ, ତରକାରୀ ପରଫେକ୍ଟ। ମଟନଟାକୁ ଚୋବେଇକି ଦେଖିବାକୁ ପଡିବ, ସେଇଟା ସେଇଟା ସିଝିଛି ନା ନାହିଁ। ସେଇଟା ମୁଁ ତ ବେଶୀ କଲିଜା ଆଣିଛି ମଟନ। ସିଝିଯିବ ଶୀଘ୍ର। କଲିଜା ଟିକେ ବେଶୀ ଆଣିଛି, କାହିଁକି ନା ମତେ ଟିକେ କଲିଜା ଖାଇବାକୁ ଭଲ ଲାଗେ। ସିଝି ମିଳେଇ ଯାଇଛି। ମିଳେଇଗଲା। ହଁ, ବଢିଆ ହେଇଛି। କଷେଇ କଷେଇ ହେଇଯାଇଛି ଆଉ ଭଲ ମଟନ। ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।